କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସାମ୍ନାରେ ଓଡ଼ିଶା ଜୀବିକା ମିଶନ କର୍ମଚାରୀମାନଙ୍କ ଧାରଣା। 6 ମାସ ହେଲା ବକେୟା ଦରମା ମିଳିନଥିବା ଅଭିଯୋଗ। ଏନେଇ କର୍ମଚାରୀମାନେ କୁକୁଡ଼ାଖଣ୍ଡି ବିଡିଓ, ତହସିଲଦାର, ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଜିଲ୍ଲାପାଳ କୀର୍ତ୍ତିବାସନଙ୍କୁ ଦେବା ପାଇଁ ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ମା ମହୁରୀ କାଳୁଆ ମିଶନ ଶକ୍ତି ଜିପିଏଲ୍ଏଫ୍ କର୍ମୀ ସଂଗଠନର ଅଧ୍ୟକ୍ଷା ଶ୍ରୀମତୀ ସବିତା ଦଳ ବେହେରା। ମହିଳାମାନଙ୍କ କହିବା କଥା, ଗତ 6 ମାସ ହେଲା ଦରମା ପାଇନଥିବା କାରଣରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଆମର ବି ପରିବାର ଅଛି, ପିଲାଛୁଆ ମଧ୍ୟ ଅଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଦରମା ଏବଂ ଚାକିରି ସ୍ଥାୟୀ କରାଯାଉ। ସରକାର ମହିଳାମାନଙ୍କୁ ଲକ୍ଷପତି ଦିଦି କରିବାର ଡିଣ୍ଡିମ ପିଟୁଥିବା ବେଳେ ଅସଲ ମୁଖା ଖୋଲିଛନ୍ତି ମା ମହୁରୀ କାଳୁଆ ମିଶନ ଶକ୍ତି ଜିପିଏଲ୍ଏଫ୍ କର୍ମୀମାନେ। ଦେଖନ୍ତୁ, ଆମର ଯୋଉ 6 ଗୋଟି କେଡର ଅଛନ୍ତି, ସେମାନଙ୍କୁ ଆଗରୁ ଯୋଉ ଫିକ୍ସ ଦରମା ମିଳୁଥିଲା, ଏବେ ସେଇଟା ପରଫର୍ମାନ୍ସ ବୋନସ୍ କରିଦେଇଛନ୍ତି। ମାନେ କାମ ଅନୁସାରେ ତାର ପାରିଶ୍ରମିକଟା ଦେବେ। ଧରିନିଅ, ଆମର ଯଦି କାମ ଅନୁସାରେ ପାରିଶ୍ରମିକଟା ଦେଲେ, ଆଜି ଜଣର ଦେହ ଖରାପ ହେଇଗଲା, ଆମେ କ୍ୟାସ୍ ବୁକ୍, ଲେଜର ବୁକ୍ ସବୁ କିଛି, ମାନେ 42ଟା ରେଜିଷ୍ଟର ମେଣ୍ଟେନ କରୁଛୁ ବର୍ତ୍ତମାନ ପାଇଁ। ଆଗକୁ ଆହୁରି କେତେ ଲେଜର ଅଛି ମେଣ୍ଟେନ କରିବା ପାଇଁ। ବର୍ତ୍ତମାନ ଯୋଉ 41 42ଟା ଲେଜର ଅଛି, ରେଜିଷ୍ଟର ଅଛି ମେଣ୍ଟେନ କରିବା ପାଇଁ, ସେ ଯୋଉ ରେଜିଷ୍ଟର ଆମେ ମେଣ୍ଟେନ କରୁଛୁ, ଆଜି ଯଦି ଆମର ଦେହ ଖରାପ ହେଇଲା, ଆମେ ବେଡ୍ ରେଷ୍ଟ ପାଇଁ କି ଡକ୍ଟର ପାଖରେ, ଡାକ୍ତରଖାନାରେ 2-3 ଦିନ ପଡ଼ିଲୁ, ତ ସେ କିଛି ଲେଖା ହେଇପାରୁନି 2-3 ଦିନ। ସେଟା ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଲେଖିକି ହିଁ ଆଗକୁ ବଢୁ ନା। ତ ଆଜିର ବୋନସଟା ଆମକୁ ଦବ କିଏ, ଯଦି ଇନସେଣ୍ଟିଭ ଅନୁସାରେ ଦଉଛନ୍ତି? ସମସ୍ୟା ହେଉଛି, ଆମେ ପୂର୍ବରୁ ଫିକ୍ସ ସାଲାରୀ ପାଉଥିଲୁ, କିନ୍ତୁ ବର୍ତ୍ତମାନ ଏବେ 6 ମାସ ହେଲାଣି ଆମର ସାଲାରୀ ମିଳୁନି। ଆମକୁ ବହୁତ ଅସୁବିଧା ହେଉଛି, ଯେହେତୁ ଆମେ ବ୍ୟାଙ୍କ ଯାଉଛୁ, ଫିଲ୍ଡ ୱାର୍କର ବି ଯାଉଛୁ, ସେଥିପାଇଁ ତ ନିଜେ ପେଟ୍ରୋଲ ପକଉଛୁ। ପୁଣି ଆମ ଘରର ପରିବାରର ବି ଭରଣ ପୋଷଣ ଦାୟିତ୍ୱ ଆମ ଉପରେ ହିଁ ଅଛି। ତ ସେସବୁ ଭରଣ ପୋଷଣ କରିବା ବହୁତ ଅସୁବିଧା ହେଉଛି। ଆମେ ସରକାରଙ୍କର ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ଆସୁଛୁ। କୌଣସି ପ୍ରକାର ଆମେ କେବେ ବି ଅବହେଳା କରିନୁ। ସେ ତାଙ୍କର ମା ପାଇଁ ଗଛ ଲଗେଇବା ପାଇଁ ହଉ, ପ୍ରତିଦିନ ବ୍ୟାଙ୍କ ଯାଉଛୁ, ଶହ ଶହ ଭାଉଚର ବି ଲେଖୁଛୁ, ଫିଲ୍ଡ ୱାର୍କରେ ବି ଯାଉଛୁ। ଯେମିତି ତାଙ୍କର ପ୍ରତିଟି କାର୍ଯ୍ୟ ସକ୍ସେସ୍ ହବ। ଯେମିତି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ମଧ୍ୟ ପ୍ରତି ସିଆରପି ପ୍ରତି ଗାଁରେ, ମାନେ ଗୋଟେ ଗୋଟେ ଜନସେବା କେନ୍ଦ୍ରରେ 10ଟାରୁ 5ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଆମେ ମଧ୍ୟ ବ୍ୟାଙ୍କ ମିତ୍ର ମାନେ, ଯାହାର ଡିବିଟି ଲିଙ୍କ ନାହିଁ, ଇଏ ନାହିଁ, ସବୁ ଜିନିଷ କରୁଛୁ। କିନ୍ତୁ ଏ ବର୍ଷ ଏବେ ପର୍ଯ୍ୟନ୍ତ 6 ମାସର ପଇସା ପାଇନୁ। ତ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ ସେ ଆମର ବକେୟା ଦରମା ଦବା ସହିତ ଆମର ଗୋଟେ ସ୍ଥାୟୀ ପରିଚୟ ସୃଷ୍ଟି କରନ୍ତୁ। ଆମର 6 ମାସର ଦରମା ଆମେ ପାଇନୁ, ଯୋଉଟା କି ଆମର ଆଗ ଫିକ୍ସ ସାଲାରୀ ଥିଲା। କିନ୍ତୁ ଏବେ ସରକାର ଆମକୁ କହୁଛନ୍ତି ଯେ ଇନସେଣ୍ଟିଭରେ ନେବା ପାଇଁ, ଯୋଉଟା କି ଆମେ ମାନେ କିଏ ବି ରାଜି ନାହିଁ। ସେଥିପାଇଁ ଆମେ ଧାରଣାରେ ବସୁଛୁ। ପୂର୍ବ ପରି ସ୍ଥାୟୀ ଦରମା ଆମକୁ ଦରକାର ଆଉ ସ୍ଥାୟୀ ନିଯୁକ୍ତି ବି ଆମକୁ ଦରକାର। ହଁ, ବହୁତ କରାହେଇଛି, ଲେଟର ବି ଦିଆ ହେଇଛି, କିନ୍ତୁ କିଛି ଫଳ ଆଜି ଯାଏଁ ମିଳିନି। ତା ପାଇଁ ଟିକେ ଆମେ ଗଣଧାରଣାରେ ବସିଛୁ। ଗଞ୍ଜାମରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।